କେମିତି ଅଛନ୍ତି? ଓମ୍ ସାଇରାମ। ଆଜି ସାବିତ୍ରୀ ବ୍ରତ। ଲକଡାଉନ୍ ପାଇଁ ମୁଁ ମନ୍ଦିର ଯାଇପାରୁନି, ସେଥିପାଇଁ ଘରେ ପୂଜା କରୁଛି। ମୁଁ କେମିତି ପୂଜା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପଠେଇବି, ଆପଣମାନେ ଦେଖିବେ। ପ୍ରଥମେ କିଛି ଅରୁଆ ଚାଉଳ ଦେଇକରି ଘଟଟା ବସେଇଲି। ତାପରେ ଘଟ ଉପରେ ସିନ୍ଦୁର ଆଉ ଚନ୍ଦନ ଦେଇକରି ଷଷ୍ଠୀ କାଟିଦେଲି। ସିନ୍ଦୁର ଲଗେଇଲି। ତାପରେ ଏ ଯେଉଁ ମଲ୍ଲି ଅଛି, ମଲ୍ଲିକୁ ଘଟର ଚାରିପାଖରେ ଗୋଡ଼େଇକି ବାନ୍ଧିଲି। ତାପରେ ସେଠିକୁ ଝୋଟି ଲେଖିଦେଲି। ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ଜଗନ୍ନାଥ ମନ୍ଦିରରେ ଆମେ କରୁ, କାରଣ ମୁଁ ତ ଓଡ଼ିଶାରେ ରହୁନି, ମୁଁ ତ ବାହାରେ ରୁହେ, ତେଣୁ ମୁଁ ଜଗନ୍ନାଥ ମନ୍ଦିର ଏଠି ଅଛି ଓଡ଼ିଆମାନଙ୍କର, ସେଇଠି ମୁଁ ଯାଇକରି ପୂଜା କରେ। ବର୍ଷ ଲକଡାଉନରେ ଯାଇପାରିଲିନି, ଆଉ ତେଣୁ ମୁଁ ଘରେ ପଡ଼ିବି। ଲକ୍ଷ୍ମୀ ନାରାୟଣ ଅଛନ୍ତି ମୋର ଇଷ୍ଟ ଦେବୀ, ଆଉ ତେଣୁ ସେଇଠି ତାଙ୍କ ସାମ୍ନାରେ ମୁଁ ଘଟ ରଖିକି ପୂଜା କରୁଛି। ବର୍ତ୍ତମାନ ଏଇ ଯେଉଁ ଆମ୍ବ ଡାଳ ଆଣିଛି, ଆମ୍ବ ଡାଳ ଘଟ ଉପରେ ରଖିବା। ଦେଖନ୍ତୁ 5 ପତ୍ର କିମ୍ବା 7 ପତ୍ର କିମ୍ବା 9 ପତ୍ର ଥିବା ଆମ୍ବ ଡାଳ ରଖିବେ। ଏମିତି ମୋର ଏବେ 6 ପତ୍ର ଅଛି, ଏଇଟା ହବନି, ଆଉ ଗୋଟେ ଦେବି। 3, 4, ଏଇଟା ଗୋଟେ ଯୋଡ଼ିଦେବା। ସବୁ ଗୁଡ଼ାକ ଆମ୍ବ ଡାଳ ବି କେଉଁଠୁ ଆଣିବୁ, କ୍ୱାର୍ଟରରେ ଅଛୁ, ଆମ୍ବ ଡାଳ କେଉଁଠୁ ପାଉନି, ସେଇଠି ଯାଇକି ଖୋଜିକି ଆଣିବୁ। ଏଇ ଆମ୍ବ ଡାଳରେ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେବା। ମନ୍ଦିରରେ ପୂଜା କଲେ ନନା କ'ଣ କରନ୍ତି ନା, ଗୋତ୍ର ନେଇକି ପୂଜା କରନ୍ତି, ଭଲ ଲାଗେ। ଆମେ ଘରେ ପୂଜା କଲେ ଆମେ ତ ସେମିତି ସାଧାରଣ ସେମିତି ପୂଜା ଆମେ ବିଧିରେ କରିପାରିବୁନି। ତଥାପି ଆଉ ଏଠି ବହି ମିଳିଲାନି, ମୁଁ କ'ଣ କଲି ନା, ତାକୁ ପୁଅ କହିକିରି ଗୁଗଲରୁ ତାକୁ ସର୍ଚ୍ଚ କରିକିରି ଓଡ଼ିଆରେ ସାବିତ୍ରୀର କାଲି ଜେରକ୍ସ କରିକି ଆଣିଲି। ତାପରେ ମୁଁ ତ ଏଠି ଡାବ ମିଳୁନି, ଲକଡାଉନରେ ତ କିଛି ଆସୁନି, ତେଣୁ ମୁଁ ତ କଦଳୀ ତା ଉପରେ ରଖିଦେବି। ଯାହା ବିଧି ତା ଉପରେ ଗୋଟା ଫଳ ରଖିବା କଥା, ସେଇ ବି ଗୋଟା ଗୁଆ ରଖନ୍ତି, ଗୋଟା କଦଳୀ ରଖିଦେବି। ତାପରେ এই ଦେଖନ୍ତୁ ସାବିତ୍ରୀ ଖୋଜି ଖୋଜିକିରି ତ ଏଇ ସାବିତ୍ରୀ ବ୍ରତ ପାଇଁ ଏଇ ଶାଢ଼ୀ ଆଣିଛି, ଏ ଟିକିଲି, ଏ ସିନ୍ଦୁର, ଇଏ ଆପଣଙ୍କର ବ୍ରତ, ଇଏ ନେଲ୍ ପଲିସ୍, ଇଏ ଚୁଡ଼ି, ଆଉ ଇଏ ଅଳିତା ଆଣିଛି। ହେଲେ ଅଳିତା ତ ପୂଜା କଲେ ଗୋଡ଼ରେ ପିନ୍ଧିବିନି, ତେଣୁ ମୁଁ ଅଳିତାଟା ଲଗେଇବିନି, ମୁଁ ଖାଲି ଏମିତି ଦେଖିବା ପାଇଁ ରଖିଛି। ଆଉ ଇଏ ଆମର ଯେଉଁ ଖିଲିକାତି, ଏଇଟା ବାହାଘର ସମୟରେ ଯେଉଁଟା ଧରା ହୋଇଥାଏ ଖିଲିକାତି, ସେଇଟା ହିଁ ପୂଜା କରାଯାଏ। ଏତିକି ଆଣିକି ଯାହା ମିଳିଲା ସେତିକି ଆଣିକି ଏ ବର୍ଷ କାମ ଚଳେଇଛି। ତେଣୁ କିଛି ଫୁଲ ବର୍ତ୍ତମାନ ଗୋଟା ସୁପାରୀକୁ ବର୍ତ୍ତମାନ ଗୋଟା ସୁପାରୀରେ ସିନ୍ଦୁର ଚନ୍ଦନ ଲଗେଇକି ଘଟ ସାମ୍ନାରେ ରଖିବା।
ଉପରେ ଫୁଲ ଦେବା। ତାପରେ ଦେଖନ୍ତୁ ମୁଁ ଏ ଫଳ ସବୁ ଆଣିଛି। ଏ ହେଲା ନଡ଼ିଆ, ଇଏ କଦଳୀ, ଇଏ ଲିଚୁ ଦେଖନ୍ତୁ ଆଣିଛି ପାଚିନି ଗ୍ରୀନ୍ ପୁରା। ଆଉ ଦେଖନ୍ତୁ ଇଏ ତରଭୁଜଟେ ପୁରା ପାଚିନି। ଯାହା ମିଳିଲେ ଆମ୍ବ, ଆପେଲ, ଡାଳିମ୍ବ, କାକୁଡ଼ି, ଆଉ ଇଏ ଆପଣଙ୍କର ଯେଉଁ ଆମର ପୂଜାରେ ଲାଗେ ଏଇ କଦଳୀ, ସିଙ୍ଗାପୁରୀ କଦଳୀ ପୂଜାରେ ଲାଗେନି, କିନ୍ତୁ ଏମିତି ଆଣିଛି ଖାଇବା ପାଇଁ ଆଣିଛି। ତାପରେ ଅଛି ଗୋଟା ମୁଗ ଅଛି, ଗୋଟା ସାବୁ ଅଛି, ତାପରେ ଚଣା ଅଛି, ଭିଜେଇକି ସବୁ ରଖିଛି, ସବୁ ଭୋଗ ଲାଗିବ। ବର୍ତ୍ତମାନ ଫୁଲ ତ ଦେଇ ସାରିଲା ପରେ ବର୍ତ୍ତମାନ ଧୂପ ଦୀପ ଲାଗିବ। ବର୍ତ୍ତମାନ ମୁଁ ଧୂପ ଦୀପ ଦେଇକରି ବଡ଼ ଠାକୁରଙ୍କୁ ଆଳତି କରିବି। କର୍ପୂର ଆଳତି ଇଏ ତ ମୋ ଠାକୁର ଘର। ଦେଖନ୍ତୁ ସାଇବାବାଙ୍କୁ ମୁଁ ପୂଜା ସାରିଛି, ତାପରେ ସବୁ ଠାକୁରଙ୍କୁ ପୂଜା ସାରିଛି, ତାପରେ କରିଛି। ତାପରେ ଶାଢ଼ୀ ଗୋଟେ ଘଟରେ ଛୁଇଁଦେବା। ପିନ୍ଧି ପାରନ୍ତି ବା ଆପଣମାନେ ଦେହରେ ପକେଇକି ବହିଟା ପଢ଼ିପାରନ୍ତି। ତାପରେ ବହି ପଢ଼ି ସାରିଲା ପରେ ଆମେ ଭୋଗ ଲଗେଇବୁ। ଦେଖନ୍ତୁ ଏଇ ଜେରକ୍ସ କରିକି ଆଣିକି ବର୍ତ୍ତମାନ ଏଗୁଡ଼ାକୁ ପଢ଼ିବି। ସାବିତ୍ରୀ ବ୍ରତ କଥା ଏଇଟା ଏ 4 ପୃଷ୍ଠାରେ ଜେରକ୍ସ କରିକି ଆଣିକି ଏଇଟା ପଢ଼ିବି। ଶାଢ଼ୀଟା ଖୋଲିକି ଦେହରେ ପକେଇକି ବହିଟା ପଢ଼ିବି। ଦେଖନ୍ତୁ ମୁଁ କହିଥିଲି ନା ସାବୁ ଆଉ ମୁଗ, ଏଇ ସାବୁ ମୁଗ ଦେଖେଇ ନଥିଲି, ଏଇନା ଦେଖେ ଏଇନା ଭୋଗରେ ଆଣିକି ରଖେ। ଶଙ୍ଖଟା ଦିଅରେ, ଶଙ୍ଖଟା ଟିକେ ଫୁଙ୍କି ଦିଅ।
ଉପରେ ଦେବି ଛୁଙ୍କ। ଏକ ଦିନରେ 1500 ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତା କୁହନ୍ତୁ। ଖାଲି ବର୍ତ୍ତମାନ ଠାକୁରଙ୍କୁ ଟିକେ ଅଞ୍ଜଳି ଦେଇଦେବା। ଠାକୁରଙ୍କୁ ଭୋଗ ଲଗେଇବା। ଭୋଗ ମୁଁ କାଟିକି ଠାକୁରଙ୍କ ପାଖରେ ରଖିବି। ବର୍ତ୍ତମାନ ସବୁ ଭୋଗ ଠାକୁରଙ୍କୁ ମୁଣ୍ଡିଆ ମାରିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ମୋ ପୂଜା କେମିତି ଲାଗିଲା ସାବିତ୍ରୀ ବ୍ରତ। ଦେଖନ୍ତୁ ମୋ ଠାକୁର ଘର ଟିକେ ଦେଖିଦିଅନ୍ତୁ।